ଜୟ ଜଗନ୍ନାଥ ସାଙ୍ଗମାନେ, welcome to MB Job Update। ଦେଖନ୍ତୁ, ଓଡ଼ିଶା ପୋଲିସର OSAP IRବିର ଏଜ୍ ରିଲାକ୍ସନକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାକି 6 ବର୍ଷ ଏଜ୍ ରିଲାକ୍ସନ୍ ଏବେ ମିଳିବାକୁ ଯାଉଛି ଫ୍ରେଣ୍ଡ। ଯାହାକି ସମସ୍ତ କ୍ୟାଣ୍ଡିଡେଟ୍କୁ ମିଳିବାକୁ ଯାଉଛି ନା କେବଳ ପିଟିସନର ମାନଙ୍କୁ ଏହି OSAP IRBରେ 6 ବର୍ଷ ଏଜ୍ ରିଲାକ୍ସନ୍ ମିଳିବାକୁ ଯାଉଛି, ଯାହାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ହାଇକୋର୍ଟରେ ସିପାହୀ କନେଷ୍ଟବଳ ପଦ ପାଇଁ ବୟସ ସୀମା ପ୍ରସଙ୍ଗ, 6 ବର୍ଷ କୋହଳ ନିର୍ଦ୍ଦେଶ। ସୋ ଫ୍ରେଣ୍ଡ, ଦେଖନ୍ତୁ, 6 ବର୍ଷ କୋହଳ ବା ଏଜ୍ ରିଲାକ୍ସନ୍ ଦେବା ପାଇଁ ବୋଲି ଏଠି ଅପଡ଼େଟ୍ ରହୁଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହୁଛି ଡିଟେଲ୍ ଦେଖିବା। ସିପାହୀ କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ 6 ବର୍ଷ କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କେତେ ବର୍ଷ ଏଜ୍ ରିଲାକ୍ସନ୍ ପାଇଁ ନା 6 ବର୍ଷ ଏଜ୍ ରିଲାକ୍ସନ୍ କରିବା ପାଇଁ ବୋଲି ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ବାଟାଲିୟନରେ ଯାହାକି 1360ଟି ସିପାହୀ କନେଷ୍ଟବଳ ପଦ ପୂରଣ ପାଇଁ 2024 ସେପ୍ଟେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀଙ୍କର ସର୍ବାଧିକ ବୟସ 6 ବର୍ଷ କୋହଳ କରାଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଏହି ରିକ୍ରୁଟମେଣ୍ଟ ଯେତିକି OSAP IRBରେ ଯାହାକି ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରାଯିବ ବୋଲି ଏଠି ଅପଡ଼େଟ୍ ରହୁଛି। ଏ ସମ୍ପର୍କରେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟକ୍ଷ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟକ୍ଷ ଯାହାକି ଏହି ଆଡ଼ଭର୍ଟାଇଜମେଣ୍ଟର ବିଜ୍ଞପ୍ତି ଯାହାକି ସଂଶୋଧିତ ପ୍ରକାଶିତ କରିବେ ବୋଲି ଏଠି ଅପଡ଼େଟ୍ ରହୁଛି। ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ, ଯାହାକି ସମସ୍ତ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ ବୋଲି ଏଠି ଅପଡ଼େଟ୍ ରହୁଛି। ଅନଲାଇନରେ ଏପରି ପ୍ରାର୍ଥୀମାନେ କିପରି ନିଜ ଦରଖାସ୍ତ ଦାଖଲ କରିବେ, ସେ ନେଇ ବୋର୍ଡ଼ ଅଧ୍ୟକ୍ଷ, ସରି, ବୋର୍ଡ଼ ଆବଶ୍ୟକ ବ୍ୟବସ୍ଥା କରିବେ। ଯାହାକି ଫ୍ରେଣ୍ଡ, ଦେଖନ୍ତୁ, ଅନଲାଇନରେ କିପରି ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ବୋର୍ଡ଼ ଆବଶ୍ୟକ ବ୍ୟବସ୍ଥା କରିବେ ବୋଲି ଏଠି ଅପଡ଼େଟ୍ ଅଛି। କରୋନା ମହାମାରୀ କାରଣରୁ ଗୋଟିଏ ଥର ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଉଛି ବୋଲି ହାଇକୋର୍ଟ କହିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏହି ଏଜ୍ ରିଲାକ୍ସନଟି କେବଳ ଏହି ବର୍ଷ ପାଇଁ ବୋଲି ମିଳୁଛି ବୋଲି ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଓ ପ୍ରଭାବିତ ପ୍ରାର୍ଥୀଙ୍କ ପାଇଁ ସ୍ୱଚ୍ଛତା ପ୍ରସଙ୍ଗ ସୁନିଶ୍ଚିତ କରିବା ଲାଗି ଏହି ନିର୍ଦ୍ଦେଶ ପ୍ରଦାନ କରାଯାଉଛି। ଅସାଧାରଣ ପରିସ୍ଥିତିରେ ଥରକ ପାଇଁ ଏହି ବୟସ ସୀମା କୋହଳ ବ୍ୟବସ୍ଥା କରାଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଅସାଧାରଣ କ୍ଷେତ୍ରରେ ଏହି ବ୍ୟବସ୍ଥା କେବଳ ଥରକ ପାଇଁ କୋହଳ କରାଯାଉଛି ବୋଲି ଏଠି ଅପଡ଼େଟ୍ ରହୁଛି। ଏହାକୁ ନଜିର ଭାବେ ଭବିଷ୍ୟତରେ ଗ୍ରହଣ କରାଯିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କେବଳ ଏହି ଥରକ ପାଇଁ ଏଜ୍ ରିଲାକ୍ସନ୍ ମିଳୁଛି। ନେକ୍ସଟ ଟାଇମ୍ ପାଇଁ ଯେଉଁ ଭେକେନ୍ସି ଆସିବ, କୌଣସି ଏଜ୍ ରିଲାକ୍ସନ୍ ଯେମିତିକି ମିଳିବ ନାହିଁ ବୋଲି ଏଠି ଅପଡ଼େଟ୍ ରହୁଛି। ସୃଷ୍ଟି ହେଉଥିବା ଖାଲି ପଦକୁ ଦୃଷ୍ଟିରେ ରଖି ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ବୋର୍ଡ଼ ପଦକ୍ଷେପ ଗ୍ରହଣ କରିବ ବୋଲି ହାଇକୋର୍ଟ କହିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଶ୍ୱେଶ୍ୱର ବିଶ୍ୱାଳ ଓ ଅନ୍ୟମାନଙ୍କର ତରଫରୁ ଦାୟର 40ରୁ ଅଧିକ ମାମଲାର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ମାମଲାର ବିବରଣୀକୁ ପ୍ରକାଶ ଯେ ଓଡ଼ିଶା ପୋଲିସର OSAP IRB SIR special security ବାଟାଲିୟନରେ 1360ଟି ସିପାହୀ କନେଷ୍ଟବଳ ପଦ ପୂରଣ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ 2024 ସେପ୍ଟେମ୍ବର 22ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ଜାନୁଆରୀ 1ରେ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18ରୁ 23 ବର୍ଷ କୋହଳ ହୋଇଥିବ ବୋଲି ସ୍ପଷ୍ଟ ହୋଇଥିଲା। ସଂରକ୍ଷିତ ବର୍ଗମାନଙ୍କ ପାଇଁ ସର୍ବାଧିକ ବୟସ ସୀମା କୋହଳ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ ଶେଷଥର 2018ରେ ଓଡ଼ିଶା ପୋଲିସରେ ସିପାହୀ କନେଷ୍ଟବଳ ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଫ୍ରେଣ୍ଡ, ଦେଖନ୍ତୁ, ପୂର୍ବ ବର୍ଷ ଯାହାକି 2018ରେ ଏହି ଭେକେନ୍ସି ଆସିଥିଲା, ଏବେ 2024ରେ ଭେକେନ୍ସି ଆସିছে ବୋଲି ଏଠି ଅପଡ଼େଟ୍ ହେଉଛି। ତେଣୁ 6 ବର୍ଷ ସର୍ବାଧିକ ବୟସ ସୀମା କୋହଳ ପାଇଁ କେତେକ ପ୍ରାର୍ଥୀ ଆଶାୟୀ ଦାବି କରିଥିଲେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, କରୋନା ମହାମାରୀ ସ୍ଥିତି ପରେ ସରକାରୀ ଚାକିରିରେ ସର୍ବାଧିକ ବୟସ ସୀମା ସମ୍ପର୍କିତ 1989ର ନିୟମର ସରକାର ସଂଶୋଧନ କରିଥିଲେ। ମହାମାରୀ ବେଳେ ପ୍ରାୟ 3 ବର୍ଷ ଧରି କୌଣସି ନିୟମିତ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହୋଇନଥିଲା। ନିଯୁକ୍ତି ବିଜ୍ଞପ୍ତିରେ ସଂଶୋଧନ କରି ସର୍ବାଧିକ ବୟସ ସୀମା ବୃଦ୍ଧି କରାଯାଉ ବୋଲି ଆବେଦନର ଉଲ୍ଲେଖ ଯାଇଥିଲା। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଅମୀୟ ରଥ, ଆଇନଜୀବୀ ପ୍ରିୟରଞ୍ଜନ ସିଂ, ବିପ୍ଳବ ପି ବାହାଲି, ଏହିପରି ଯାହାକି ଓକିଲମାନେ ଯାହାକି ମାମଲାର ପରିଚାଳନା କରୁଥିଲେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏହି ଭେକେନ୍ସିଟି ଯାହାକି ଓଏସ୍ଏପି ଆଇଆର୍ବିରେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ବୋଲି ହାଇକୋର୍ଟଙ୍କ ତରଫରୁ ଏକ ଇମ୍ପୋର୍ଟାଣ୍ଟ ରାୟ ଆସିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଖୁସି ଖବର ଆସିଯାଇଅଛି, ଯାହାକି ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ଲିଙ୍କ ଆକ୍ଟିଭେସନ୍ ହେବ। ତା ସହିତ ଫ୍ରେଣ୍ଡ, ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଘୁଞ୍ଚିବାର ଚାନ୍ସେସ୍ ରହିଛି। ଏତିକି ଇନଫର୍ମେସନ୍ ଥିଲା, ଯାହାକି ଓଏସ୍ଏପି ଆଇଆର୍ବିର ଏଜ୍ ରିଲାକ୍ସେସନ୍କୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ thank you.